ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଅଗଷ୍ଟ 17 ବା ସିଂହ ସଂକ୍ରାନ୍ତିରେ ସୂର୍ଯ୍ୟ କରୁଛନ୍ତି ଦୁର୍ଲଭ ସଂଯୋଗ, ଯାହାଦ୍ୱାରା କେତେକ ରାଶିମାନଙ୍କ ଉପରେ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପା କରିବା ପାଇଁକି ଯାଉଛି। ଅଗଷ୍ଟ 17ରେ ସୂର୍ଯ୍ୟ କର୍କଟ ରାଶିରୁ ସିଂହ ରାଶିକୁ ଗୋଚର କରିବେ। କେତୁ ପୂର୍ବରୁ ସିଂହ ରାଶିରେ ଉପସ୍ଥିତ ଅଛନ୍ତି। ତେଣୁ ଏହି ରାଶିର ସୂର୍ଯ୍ୟଙ୍କ ଭ୍ରମଣ ଯୋଗୁଁ ସୂର୍ଯ୍ୟ କେତୁଙ୍କ ସଂଯୋଗ ସୃଷ୍ଟି ହେବ। ପ୍ରାୟ 18 ବର୍ଷ ପରେ ସୂର୍ଯ୍ୟ କେତୁ ଏହି ସଂଯୋଗ ଗଠନ କରିବେ। ଯଦିଓ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଏବଂ କେତୁଙ୍କ ମଧ୍ୟରେ ପ୍ରତିକୂଳ ସମ୍ପର୍କ ଅଛି, କିନ୍ତୁ ଏମାନଙ୍କର ସଂଯୋଗ କିଛି ଲୋକଙ୍କ ପାଇଁ ବହୁତ ଲାଭଦାୟକ ହୋଇପାରେ। ତେବେ ଆସନ୍ତୁ ଜାଣିବା, ସୂର୍ଯ୍ୟ ଓ କେତୁଙ୍କ ସଂଯୋଗ ଯୋଗୁଁ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଶୁଭ ଫଳ ନେଇ ଆସୁଛି। ପ୍ରଥମରେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ସୂର୍ଯ୍ୟ ପଞ୍ଚମ ଘରେ ସୂର୍ଯ୍ୟ ଏବଂ କେତୁଙ୍କ ସଂଯୋଗ ହେବ। ଏହି ଦୁଇଟି ଗ୍ରହର ପ୍ରଭାବ ଯୋଗୁଁ ଆପଣଙ୍କର ବୌଦ୍ଧିକ ଦକ୍ଷତା ମଧ୍ୟ ବୃଦ୍ଧି ପାଇବ, ଯାହାଦ୍ୱାରା ଆପଣ କ୍ୟାରିୟରରେ ଏବଂ ଶିକ୍ଷା କ୍ଷେତ୍ରରେ ଅନୁକୂଳ ପ୍ରଭାବ ପକାଇ ପାରିବ। ଏହି ସଂଯୋଗ ଆପଣଙ୍କ କୁଣ୍ଡଳୀର ପ୍ରେମ ଘରେ ସୃଷ୍ଟି ହେବ, ତେଣୁ ପ୍ରେମ ସମ୍ପର୍କ ମଧ୍ୟରେ ସକାରାତ୍ମକ ପରିବର୍ତ୍ତନ ଦେଖାଯାଇପାରିବ। ଆପଣ ପିଲାମାନଙ୍କ ପକ୍ଷରୁ ମଧ୍ୟ ଭଲ ଖବର ପାଇପାରିବେ। ଏହି ସମୟରେ ଆପଣଙ୍କର ଆର୍ଥିକ ଦିଗ ମଧ୍ୟ ପୂର୍ବ ଅପେକ୍ଷା ଭଲ ରହିବ। ଏହି ରାଶିର କିଛି ଲୋକଙ୍କ ପାଇଁ ଆୟର ନୂତନ ଉତ୍ସ ମଧ୍ୟ ମିଳିପାରିବ। ଏବେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ସିଂହ ସଂକ୍ରାନ୍ତିରେ ସୂର୍ଯ୍ୟ ଏବଂ କେତୁଙ୍କ ସଂଯୋଗ ଦ୍ୱାରା ଆପଣଙ୍କର ଜ୍ଞାନ ବୃଦ୍ଧି ପାଇବ। ଆପଣ ଆଧ୍ୟାତ୍ମିକ ଏବଂ ଧାର୍ମିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିପାରିବେ, ଯାହାଦ୍ୱାରା ସାମାଜିକ ସ୍ତରରେ ଆପଣଙ୍କ ପ୍ରତିଷ୍ଠା ବୃଦ୍ଧି ପାଇବ। ଏହି ସମୟରେ ଆପଣ ଘରକୁ ଲୋକଙ୍କୁ ସାହାଯ୍ୟ କରିବାକୁ ମଧ୍ୟ ଆଗକୁ ଆସିବେ। କ୍ୟାରିୟର କ୍ଷେତ୍ରରେ ଆସୁଥିବା ସମସ୍ତ ସମସ୍ୟାର ଏବେ ଅନ୍ତ ହେବ। କିଛି ଲୋକ ନିଜ ଜୀବନସାଥୀଙ୍କ ସହିତ କୌଣସି ସ୍ଥାନକୁ ଯାଇପାରନ୍ତି। ଆପଣ ଏକ ସଠିକ୍ ବଜେଟ୍ କରି ଆଗକୁ ବଢ଼ିବେ ଏବଂ ଏହା ଭବିଷ୍ୟତରେ ଆପଣଙ୍କୁ ଆର୍ଥିକ ଭାବରେ ମଧ୍ୟ ଲାଭଦାୟକ ହେବ ଓ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ସିଂହ ସଂକ୍ରାନ୍ତିରେ କେତୁ ଏବଂ ସୂର୍ଯ୍ୟ ଏକାଠି ହେବା ସହିତ ଆପଣ ବ୍ୟବସାୟରେ ଲାଭ ପାଇପାରିବେ। ଯଦି ଆପଣ ବ୍ୟବସାୟ ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି, ତେବେ ଅଗଷ୍ଟ ମାସରେ ଏହି ଧାରଣା ବାସ୍ତବରେ ରୂପ ନେଇପାରିବ। ଆପଣ ପ୍ରଚୁର ପରିମାଣରେ ଧନ ମଧ୍ୟ ପାଇପାରିବେ ଏବଂ ଆପଣଙ୍କୁ ଟଙ୍କା ସଞ୍ଚୟ କରିବାର ଯୋଜନା ମଧ୍ୟ ଦେଖାଯାଇପାରେ। ଏହି ରାଶିର ଲୋକଙ୍କୁ ବଡ଼ ଭାଇ ଭଉଣୀଙ୍କ ସହିତ ଭଲ ସମୟ ବିତେଇବା ପାଇଁକି ସୁଯୋଗ ମଧ୍ୟ ମିଳିପାରିବ। ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମଧ୍ୟ ଅନୁକୂଳ ରହିବ ବା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଏବେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ସିଂହ ସଂକ୍ରାନ୍ତିରେ ସୂର୍ଯ୍ୟ ଏବଂ କେତୁଙ୍କ ସଂଯୋଗ ଯୋଗୁଁ ଆପଣଙ୍କ ଜୀବନରେ ଅନେକ ସମସ୍ୟାର ଦୂର ହୋଇପାରିବ। ଆପଣଙ୍କ ଜୀବନରେ ମଧ୍ୟ ପରିବର୍ତ୍ତନ ଦେଖାଦେଇପାରିବ। ଯେଉଁମାନେ ଦୀର୍ଘ ସମୟ ଧରି ଚାକିରି ଖୋଜୁଥିଲେ, ସେମାନଙ୍କର ସ୍ୱପ୍ନ ଏବେ ପୂରଣ ହୋଇପାରିବ। ଆପଣ ଇଜ୍ଜତ ସ୍ଥାନରେ ମଧ୍ୟ ଚାକିରି ପାଇପାରିବେ। ଆପଣଙ୍କ ଘରେ ଲୋକଙ୍କ ସହିତ ଭଲ ସମୟ ବିତେଇବାର ସୁଯୋଗ ମଧ୍ୟ ପାଇପାରିବେ। ଏହି ରାଶିର ଲୋକଙ୍କୁ ଯାତ୍ରାରୁ ମଧ୍ୟ ଲାଭ ମିଳିବ। ଅଜଣା ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇପାରିବ ବା ଆପଣଙ୍କୁ ସେଥିରୁ ମଧ୍ୟ ଲାଭ ମିଳିପାରିବ। ଏବେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ସିଂହ ସଂକ୍ରାନ୍ତି ଠାରୁ ସୂର୍ଯ୍ୟ ଏବଂ କେତୁଙ୍କ ଚଳନ ଯୋଗୁଁ ଏହି ରାଶିର ଲୋକମାନେ ଯାହା ଆଶାଠାରୁ ଭଲ ମଧ୍ୟ ପାଇବା ପାଇଁକି ଯାଉଛନ୍ତି। ଆପଣଙ୍କୁ ସରକାରୀ ସେବାରେ ମଧ୍ୟ ଲାଭ ମିଳିବ। ଯଦି ଆପଣଙ୍କର ସରକାରୀ କିମ୍ବା ପ୍ରଶାସନ ସହିତ ଜଡ଼ିତ କୌଣସି କାମ ଅଟକି ଯାଇଥିଲା, ତେବେ ତାହା ଏବେ ଆପଣଙ୍କର ସମାପ୍ତ ହେବ। ଆପଣ ପ୍ରଭାବଶାଳୀ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନା କରିବେ। ଆପଣ ଆପଣଙ୍କର ଯୋଜନା ଫଳପ୍ରଦ ହେବ ଏବଂ ଆପଣ ନୂତନ କାର୍ଯ୍ୟ ମଧ୍ୟ ଏବେ ଆରମ୍ଭ କରିପାରିବେ। ଆର୍ଥିକ ଦୃଷ୍ଟିରୁ ଏକ ଭଲ ଦିନଟି ହେବ ଆପଣଙ୍କ ପାଇଁ। ଆପଣଙ୍କୁ ନିକଟରେ ଲୋକଙ୍କ ସାହାଯ୍ୟ ଏବଂ ଲାଭଦାୟକ ଯୋଜନା ମଧ୍ୟ କାମ କରିବାର ସୁଯୋଗ ମିଳିବ। ଏହା ସହିତ ଆପଣଙ୍କ ବ୍ୟକ୍ତିତ୍ୱ ଏକ ଭିନ୍ନ ଚମକ ଦେଖାଯିବ। ଇଚ୍ଛା ଅନୁଯାୟୀ କାମ କରି ସଫଳତା ମଧ୍ୟ ହାସଲ କରିପାରିବେ। ରାଜନୀତି ଏବଂ ସାମାଜିକ କ୍ଷେତ୍ରରେ ସହିତ ଜଡ଼ିତ ଲୋକଙ୍କୁ ସହିତ ଆପଣ ସମ୍ମାନ ବୃଦ୍ଧି ପାଇବ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।